ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ରୋଷେଇ କରି ସାରିଲେଣି କି ନାହିଁ? ମୋର ତ ଏବେ ଷ୍ଟାର୍ଟ ହେଲା ଆଉ ରୋଷେଇ ତ ମୋର ଚାଲିଛି। ଏବେ ଚିକେନ୍ ଆଣିଛନ୍ତି, ଚିକେନ୍ କରିବି। ଡାଲମା ଭଜା ତ କରିସାରିଲେଣି। ସେ ଚିକେନ୍ ଆଣିଲେ ଯେ ଫେର ଚିକେନ୍ କରିବି। ହେଲା ମସଲା କଷୁଛି। ଏମିତି ତ ରୋଷେଇ ଚାଲିଛି। ଆଜି ଟିକେ ତାକୁ ଲେଟ୍ ହେଇଗଲା, 12ଟା ବାଜିଗଲା। ଜଲ୍ଦି ଟିକେ ନାରୁ ଉଠିକି ଜଲ୍ଦି ରୋଷେଇ କରିବାକୁ ଚାହିଁଲେ ବି ଲେଟ୍ ହେଇଯାଉଛି। ଉଠିବ, ଝାଡ଼ୁ କରିବ, ବାସନ ମାଜିବ, ଛୁଆ କଥା ବୁଝିବ, ଖୋଇବ, ଗାଧେଇବ, ଠାକୁର ପୂଜା କରିବ, ଖାଇବା ପିଇବାକୁ ଦେଇକି ସମସ୍ତଙ୍କୁ, ବାପାଙ୍କୁ, ବୋଉକୁ, ଟିକେ ଲେଟ୍ ହେଇଯାଉଛି। ରୋଷେଇ କଲାବେଳକୁ ବି ଯେତେ ଚେଷ୍ଟା କଲେ ଲେଟ୍ ହେଇଯାଉଛି, ଜଲ୍ଦି ରୋଷେଇ ସରୁନି। ତ ମୁଁ ଆଜି ରବିବାର ବୋଲି ଡାଲମା ଭାତ କରିଦେଇଥିଲି, ଡାଲମାକୁ ଭଜା କରିଦେଇଥିଲି। କିନ୍ତୁ ସେ ଯାଇକି ଚିକେନ୍ ଧରିକି ଆସିଲେ ତ ପୁଣି ଚିକେନ୍ କରିବାକୁ ପଡ଼ୁଛି। କ'ଣ କରିବା ଆଉ? ନାଇଁ, ଚାଲିଛି ଆଉ। ଜଲ୍ଦି ଜଲ୍ଦି ସରିଦେଲେ ସେ ବୋଉଙ୍କ ଦେହ ଖରାପ ତ, ପୁଣି ସେ ବୋଉ ପୁଣି ଖାଇବେ, ସେଥିଲାଗି ଟିକେ ଜଲ୍ଦି ଜଲ୍ଦି ବନେଇ ଦେଉଛି ଆଉ। ମୋ କଡ଼େଇ ଖାଲି ଗଡ଼ ଗଡ଼ ହେଉଛି। ଗୋଟେ ହାତରେ ମୋବାଇଲ୍ ଧରିଛି ତ ଚଲେଇଲା ବେଳକୁ ଟିକେ ଅସୁବିଧା ହେଉଛି। ଆଉ କ'ଣ? ଆପଣମାନେ କ'ଣ କରୁଛନ୍ତି ସବୁ କହିବେ। ସମସ୍ତଙ୍କର ତ ରୋଷେଇ ସରିଯିବଣି, ଖାଲି ମୋର ଯାହା ବାକି ଅଛି। ତ ଜଲ୍ଦି ରୋଷେଇ ସରିଯାଏ। ବାପା ବୋଉ ଟିକେ ଜଲ୍ଦି ଖାଉଛନ୍ତି ତ ତାଙ୍କ ଲାଗି ଟିକେ ନାକୁ ଜଲ୍ଦି ରୋଷେଇ ସାରିଦିଏ। ମୋ ପୁଅ ଗୋଟେ କୁରକୁରି ଧରିକି କେଉଁଠୁ ଆସିଛି, ଆସିକି ମୋତେ କହୁଛି ଏଇଟା ମାମା ଦେଇଛନ୍ତି ବୋଲି। ଯାଇକି ମନେ ମନେ କୁରକୁରି ଧରି ପଳେଇ ଆସୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଦେଖିବ, ଆମର ତ ଆଜି ବହୁତ ଜୋରେ ବର୍ଷା ହେଉଛି, ପ୍ରବଳ। ହଠାତ୍ ବର୍ଷା ଆସିଲା। ସକାଳୁ ପୁରା ମେଘୁଆ ମେଘୁଆ କରିଛି ଯେ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ମାରୁଛି। ମେଘୁଆ ମେଘୁଆ କରିଛି ତ ଏବେ ପୁରା ବର୍ଷା ହେଉଛି, ଛେଚିଲା ଧରିକି। ବହୁତ ଜୋରେ ଟିକେ ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ପବନ ବି ହେଉଛି, ବର୍ଷା ବି ହେଉଛି ଆଉ ଥଣ୍ଡା ବି ଲାଗୁଛି। ଗରମ ଟିକେ ଲାଗୁଥିଲା 2-4 ଦିନ ହେଲା, ଟିକେ ପୁରା ଶୋଇ ହୁଏନି ରାତିରେ। ଟିକେ ନା ଆଜି ଥଣ୍ଡା ଲାଗୁଛି ବର୍ଷା ଲାଗି। ଚାଲ, ପୁଣି ରୋଷେଇରେ ଲାଗିବା। ବର୍ଷା ଦେଖା ସେତିକି ଥାଉ। ରନ୍ଧା ବେଗେ ସରିଲେ ଛୁଆ ସବୁ ଖାଇବେ, ବୋଉ ବାପା ବୋଉ ଖାଇବେ, ଅପେକ୍ଷା କରିଛନ୍ତି। ତରକାରୀ ହେଇଗଲା ଅଲରେଡ଼ି, ଏବେ ଓହ୍ଲେଇବା।